ଏଟା ପିନ୍ଧି ଏଟା ନପିନ୍ଧିଲେ ଭଲ ଦେଖାଯିବ ତମକୁ ଏ ବୁଢ଼ୀଟା ପାଖରେ କ'ଣ ମିଳୁଛି ତମକୁ କ'ଣ ସହାୟକ ମିଳୁଛି କିଏ ବୁଢ଼ୀ କିଏ ବୁଢ଼ୀ ତମେ ବୁଢ଼ୀ ମୁଁ ବୁଢ଼ୀ ସେ ବୁଢ଼ୀ ପାଖରେ କ'ଣ ମିଳୁଛି ତମକୁ କ'ଣ ମିଳୁଛି ସେ ବୁଢ଼ୀ ପାଖରୁ ତମକୁ ମୁଁ ବୁଢ଼ୀ ମୁଁ ମୁଁ ହଉଛି ଆଣି ମାମୁ ମାଟି ତମେ ଟୁକୁଡ଼ି ତମେ ଟିକେ ଛାଡ଼ୁ ରୁ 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 ଆରେ ରୁହ ଏ ହଉ ଶୁଣ ଶୁଣ ତମେ ଝଗଡ଼ା କରିସାର ତମର ଶୋଇଲା ପରେ ମୁଁ ଡାକିବ ହେଇଯାଅ ହେଇଯାଅ ତମେ ହେଇଯାଅ ହେଇଯାଅ ଲାଗି ଯାଇଛନ୍ତି ଦେଖନ୍ତୁ କଳା ଷଣ୍ଢକୁ ଧଳା ଷଣ୍ଢ ଲାଗି ଯାଇଛନ୍ତି ମାଉସୀ ଭଳିଆ ଦେଖାଉଛି ମାଉସୀ ମୋ ଚୁଡ଼ି ଭାଙ୍ଗିଗଲା ମାଉସୀ ଆଜିଠାରୁ ଯଦି ମୋ ପାଖରେ ନ ରହିଛୁ ତାହେଲେ ମୁଁ ତତେ ଝିଅଟା ଚୋବେଇକି ତୁ କିଏ ମୋ ପାଖରେ ତୁ କିଏ ମୋ ପାଖରେ କଣ ନାହିଁ କଣ ଅଛି ଟୁଙ୍ଗୁରୁ ମୋର ଥିଲା ରହିବ ଅଛି ଆଗକୁ ରହିଥିବ ସେ ଟୁଙ୍ଗୁରୁ ଫୁଙ୍ଗୁରୁ ମୁଁ ଚିହ୍ନିନି ପ୍ରେମ ମୋର ଥିଲେ ଅଛନ୍ତି ଆଉ ଭବିଷ୍ୟତରେ ବି ରହିବେ ସିଏ କିଏ ବା ପିଲା ଛୁଆ ସବୁ ଛାଡିକି ଯାଇଛି ଝଗଡା କରନି ଆମର ଯୋଉ ମାସ ସବୁ ଅଛି ଜାନୁଆରୀ ଫେବୃଆରୀ ଫେବୃଆରୀଟା ମୁଁ ଆ ପାଖରେ ଆଡଜଷ୍ଟ କରୁଛି ଧଣ୍ଡ ସାପ ଭଳିଆ ମୁଁ କରିଛି କଣ ଦେଇଛି ସେ କହ ଶୁଣ ତମେ ଦି ନାଁରେ ଗୋଡ ଦିଅନି କଣ ଡିସାଇଡ କରିଦିଅ ମୁଁ ଯିବି ଟେନସନ ଦିଅନି ମତେ ଆଉ ଡିସାଇଡ କର କଣ ହବ ଫାଇନାଲ କର କୋଉଠି କେତେ ଦିନ ରହିବ ମୋ ପାଖରେ ପୁରା ରହିବ କି ତା ପାଖରେ ପୁରା ରହିବ କି ମତେ ଛାଡ଼ିବ ମତେ ଛାଡ଼ିବ ସବୁ ପଇସା ପତ୍ର ଦେଇକି ଯାଅ ଅଟୋ ଦେଇକି ଯିବ ମତେ ଯଦି ଛାଡ଼ିବ ମୋର ଯେତିକି ସବୁ ଦେଇଥିଲେ ସବୁ ୱାପସ କର କଣ କରିବ ଶୀଘ୍ର କୁହ ଦେଖ ମତେ ଗୁରୁବାର ଆଉ ସୋମବାର ଛୁଟି ଦେଇଦେବ ମଙ୍ଗଳ ବୁଧ ରବି ତମ ପାଖରେ ଆଉ ଶୁକ୍ର ଶନିଟା ଆ ପାଖରେ ଇଏ କେମିତିଆ କଥା ହେଇପାରିବ ଫୋନ ଉଠେଇ ସାରେ ମୁଁ ଟିକେ ଫୋନ ଉଠେଇ ସାରେ ହ୍ୟାଲୋ ହ୍ୟାଲୋ ହାପି ଭାଲେଣ୍ଟାଇନ୍ ଡେ ଗଲି ତମେ କେମିତି ଅଛ କୋଉଠି ତମ ଦେହ ଭଲ ଅଛି ହଁ ହଁ ଗୋଟେ କିସ୍ ଦେଉନୁ ଗୋଟେ କିସ୍ ଦେଲ କିସ୍ ଦିଅ ହଁ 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 କୋଉଠି ତମେ ୱେଟ୍ କରିଛ ମତେ ଅପେକ୍ଷା କରିଛ ହଗ୍ କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସାଙ୍ଗେ ସାଙ୍ଗେ ଯାଉଛି ମୁଁ ଭାବୁଥିଲି ମୁଁ ଏକା ଚାଲାକ ଇଏ ମୋଠୁ ଦେଢ ଚାଲାକ Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387-82020.